କ'ଣ କରିଥାନ୍ତି ରାମ? ମୋ ସମସ୍ତ ନିଜକୁ ହରେଇଦେଲା ପରେ ଆଉ ମୁଁ କାହିଁକି ପଞ୍ଜୁରୀ ଯାନ୍ତି? ତେଣୁ ଆତ୍ମହତ୍ୟା କରିବା ଛଡ଼ା ମୋ ପାଖରେ କିଛି ଉପାୟ ନଥିଲା ରେ, କିଛି ଉପାୟ ନଥିଲା। ପାଖକୁ ମୁଁ ପହଞ୍ଚି ଯାଇଛି ମା, ତମେ ଆତ୍ମହତ୍ୟା କରିବା ପଡ଼ିବ ନାହିଁ। କିନ୍ତୁ ରାମ, ମୋ ପଛ ଦିଟା କରିଥିଲେ ଦେଖିଛ? ହଁ ମା, ଦେବା ବାବୁ ମୋ ପାଖରେ ଅଛନ୍ତି, କିନ୍ତୁ ସ୍ୱପ୍ନା ମାକୁ କେତେ ଖୋଜିଲି ମଧ୍ୟ ପାଇପାରିଲିନି। ରାମ, ମୋ ପୁଅ ତ ପାଖରେ ଅଛି, ଚାଲ ରାମ, ମୋ ପୁଅ ପାଖକୁ ଶୀଘ୍ର ନେଇଯା, ମୋ ପୁଅକୁ ତ ଦେଖିବି। ହଉ ଚାଲ ରାମ। ହଁ ମା, ହଁ ଚାଲ ନା। ଦେବା, ଏ ଝିଅଟା କିଏ? ରାମୁ କାକା, ତମକୁ ଚିହ୍ନି ପାରୁନ? ସେ ପରା ମୋ ସ୍ୱପ୍ନା। ସ୍ୱପ୍ନା ମା, ସ୍ୱପ୍ନା ମା ତମେ? ରାମୁ କାକା, ମୁଁ ତୁମର ସେଇ ସ୍ୱପ୍ନ ମା। ଏତେ ଦିନ ହେଇଗଲା ମୁଁ ଦେଖିନଥିଲି, ଚିହ୍ନି ପାରିବୁ କେମିତି? କିନ୍ତୁ ରାମୁ କାକା, ତମ ସହିତ ସେ ମୌସି ଜଣକ କିଏ? ଆରେ କଥା ଶୁଣିଲେ ଖୁସିରେ ତମ ଛାତି ତରଳି ଯିବାରେ ଏଠି ଆଉ ନୂଆ ପୃଥିବୀ ସୃଷ୍ଟି ହେବ। ମାନେ ସେ ହେଉଛନ୍ତି ତମ ଜନ୍ମଧାତ୍ରୀ ମାରେ, ତମ ମାନଙ୍କ ମା। ଆଜି ଯେତେବେଳେ ଆମ ମାଆକୁ ଆମେ ପାଖରେ ପାଇଯାଇଛୁ, ତତେ ଛାଡ଼ି ଆମେ କୁଆଡ଼େ ବି ଯିବୁନି ମା। ସବୁବେଳେ ତ ପାଖି ପାଖି ରହିବୁ ଲୋ ମା, ସବୁବେଳେ ତ ପାଖି ପାଖି ରହିବୁ। ସ୍ୱପ୍ନା ମା, ଏ ବାବୁ କିଏ? ସ୍ୱାମୀ ରାମୁ କାକା, ତାଙ୍କୁ ମୁଁ ବାହା ହେଇଥିଲି। ଏ ବାବୁ, ତମେ ମଣିଷ ନା କଣ? ଗୋଟିଏ ଗରିବ ଝିଅକୁ ଜବରଦସ୍ତି ବାହା ହୁଏ ଆଉ ଯୌତୁକ ନାହିଁ ବୋଲି ଏ ବୁଦ୍ଧିତ ଲୋକଟେ ଡାକେ। ଆରେ ଫେରି ଯାଅ, ଏଠି ସମୁଦ୍ରରେ ଦେଖା କରିବାକୁ ଚାଲି ଆସିଛ। ଏସବୁ କ'ଣ ହଉଛି ସ୍ୱପ୍ନା? ଏସବୁ କ'ଣ? ମୁଁ ତ କିଛି ବୁଝିପାରୁନି। ତୁମ ମା, ତୁମ ଭଉଣୀ ମୋତେ ମାରି ମାରି ଘରରୁ ବାହାର କରିଦେଲେ। ସେମାନେ ତ କହିଲେ ନିଜେ ଘର ଚାଲି ଚାଲି ଯାଇଛି ବୋଲି, ସେମାନେ ମୋତେ ଏତେ ବଡ଼ ମିଛ କଥା କହିଲେ। ଠିକ ଅଛି, ତମେ ମୋ ସହିତ ଚାଲ, ଆଜି ଘରକୁ ଯିବା। କ'ଣ କହିଲ? ତମ ସହିତ ଘରକୁ ଯିବ? ସେଦିନ ତ ତାକୁ ବିନା କାରଣରୁ ଘରରୁ ବାହାର କରିଦେଲେ, ଆଉ ତୋର ସେଠାକୁ ଗଲେ ଜୀବନରେ ଜମା ବୋଲି ଠିକ ଗ୍ୟାରେଣ୍ଟି ଅଛି? ଯଦି ତୁମେ ସେ ଭାବୁଛ, ତାହେଲେ ଠିକ ଅଛି, ମୁଁ ସବୁଦିନ ସ୍ୱପ୍ନ ପାଖରେ ରହିବି, କେବେ ବି ମୋ ଘରକୁ ଯିବିନି। ହଁ ସ୍ୱପ୍ନା, ମୁଁ ତୁମକୁ ଭଲ ପାଏ। ସାରା ଜୀବନ ତୁମ ହାତ ଧରି ଚାଲିବାକୁ ମୁଁ ଈଶ୍ୱରଙ୍କ ନାଁରେ ପ୍ରାର୍ଥନା କରୁଛି। ଆଉ ମୁଁ ଚାଲି ରହିପାରିବି କେମିତି? ସ୍ୱପ୍ନା, ସ୍ୱପ୍ନା।
ଦେବୀ ପରି ସ୍ତ୍ରୀକୁ ଗୋଡ଼ରୁ ତୋଳିଦେଲି। ମୋ ଛାତିର କଲିଜା ଭଳି ପୁଅ ଝିଅ ଦୁଇଟାକୁ ହରେଇଦେଲି। ହେଲେ ସେ ବାପା ମୋତେ ରାତିଦିନ କନ୍ଦେଇ କନ୍ଦେଇ ମାରୁଥିଲେ ରାମୁ। ହେଲେ ରାମୁ ଏମାନେ ସମସ୍ତେ କିଏ? ବାବୁ ଏମାନେ ହଉଛନ୍ତି ଆପଣଙ୍କ ପରିବାର। ଏ ହଉଛନ୍ତି ମା, ଏ ହଉଛନ୍ତି ଦେବ ବାବୁ, ଏ ହଉଛନ୍ତି ସ୍ୱପ୍ନା ମା। ଭଗବାନ ଏ ଆଖି ଆଜି କଣ ଦେଖୁଛି? ସାବିତ୍ରୀ, ମୁଁ ତମକୁ ଜାଣି ନ ପାରି ବହୁତ ଦୁଃଖ ଦେଇଛି, ବହୁତ କଷ୍ଟ ଦେଇଛି। ମୁଁ କରିଥିବା ବାପା ପାଇଁ ତମେ ମୋତେ କେବେ ବି କ୍ଷମା କରିପାରିବନି। ତମେ ମୋତେ କ୍ଷମା କଲେ ନାହିଁ। ଥରେ ମୋ ମନକୁ ଜାଣି ଦିଅ।